ଭାବନା ସହିତ ଭାବନା ଯୋଡ଼ିଲେ ଶବ୍ଦ, କଟୁ ଅନୁଭୂତି ସହିତ କଟୁ ଅନୁଭୂତି ଯୋଡ଼ିଲେ ଘୃଣା, ସୁଖର କିଛି କ୍ଷଣ ସହିତ ସୁଖର କ୍ଷଣ ଯୋଡ଼ିଲେ ପ୍ରେମ, ଭାବନା ସହିତ ଭାବନାର ଲଢ଼େଇ ହେଲେ ଶତ୍ରୁତା, ସୁକର୍ମ ସହିତ ସୁକର୍ମ ମିଶିଲେ ଭାଗ୍ୟ, ଅଭିମାନ ସହିତ ଅଭିମାନ ମିଶିଲେ ବିଚ୍ଛେଦ, ଦୁର୍ଘଟଣାର ସହିତ ଦୁର୍ଘଟଣା ମିଶିଲେ ଡର, ଶୁଣିବା ସହିତ ଦେଖିବା ମିଶିଲେ ବ୍ୟବହାର, ଉପକାର ସହିତ ଉପକାର ମିଶିଲେ ସ୍ନେହ, ଘଟଣା ସହିତ ଘଟଣା ମିଶିଲେ ଇତିହାସ, ମନ ସହିତ ମନ ମିଳିଲେ ସମ୍ପର୍କ, ଅବସ୍ଥା ସହିତ ଅବସ୍ଥା ମିଶିଲେ ମଣିଷ ଜୀବନ, ଏକରେ ଏକ ମିଶିଲେ ଏଗାର ହେବ, ଏକରେ ଏକ ମିଶିଲେ ଦୁଇ ହେଇପାରେ। ଆପଣମାନେ କ'ଣ ବିଶ୍ୱାସ କରନ୍ତି ଟିକିଏ କମେଣ୍ଟରେ କହିବେ। ଜୟ ଜଗନ୍ନାଥ।